ଅମ୍ଭର ଶଙ୍କର ବର ସକଳ ସଂସାର ସାର ସୁନ୍ଦର ଚନ୍ଦ୍ର ଶେଖର ପଞ୍ଚାବଦର ଦେବଙ୍କ ଉପରେ ଦେବା ତୁମ କେଶ ବାମ ଦେବା ଭୂଷବ ବାହନ ଶିବ ଶୋଭାବଦର ଭୂତ ବ୍ରହ୍ମ ଷଷ୍ଠ ନାୟକ ସିଧା ସାଧକ ସନ୍ୟାସୀ ସୁଖଦାୟକ ଏଡ଼େ ଆଡମ୍ବର କରି କହୁଅଛ ତ୍ରିପୁରାରୀ ତୁମ୍ଭ ବରଙ୍କ ମାଧୁରୀ ଜାଣିଛୁ ବୋଲେ ଆମ୍ଭର କନ୍ୟା ପାର୍ବତୀ ସୁଲକ୍ଷଣା ରୂପବତୀ ଜଗତରେ ମହାଶକ୍ତି ଅଛି କେତୁଲେ ନାରୀ କୁଳ ମୌଡ଼ମଣି କେ ପାରିବ ମୁଖେ ତାହା ମହିମା ଭଣୀ ତ୍ରିପୁର ପ୍ରଳୟକାରୀ ସଦା ଶିବ ତ୍ରିପୁରାରୀ ନୀଳ ଜପଣଧିକାରୀ କହୁଚ ବାଣୀ ବୁଝିଛୁ କନ୍ୟାର ଗୁଣ ପିତା ପର୍ବ ତପାସାଣୀ କପେଲୁହା ଠାରୁ ଟାଣ ସିହେ ଭଣି ନିଶାଠେ ପଡ଼ିଲେ ଭେଟ ନିଶ୍ଚୟ ସେ ତାର ମୃତ୍ୟୁ ନିକଟ ପରମ ପ୍ରକୃତି ମହାମାୟୀ ମଙ୍ଗଳେ ମଙ୍ଗଳଦାୟୀ ହେମତୀ ତୁଳା ହରା ବୁଢ଼ା ହର ଚଢ଼ା ଦର ବଢା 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 ବଡ ବଢା କର ବେଦମ୍ବର ବିଶ୍ୱମର ପୁରାସ୍ତୁର ପୁରନ୍ଦର ଭକତ କାମନା ପୁର କଳପଦରୁ ଗଳେ ନର ଶିର ଶ୍ରେଣୀ କଟିରେ କଣ କି ଶ୍ରେଣୀ କଲେ ସର୍ବଯୁଗ ପୁଣି ଶୋଭେ କି ଚାରୁ ପୁଷ୍ଟି ଲୁଟଇ ମୁକୁଳ ଏହିପରି କନ୍ୟା କାହିଁ ମହିମଣ୍ଡଳ ରବଣୀ ପିତୁଳା ତୁଳା ସରୁ ସୁଖମୂଳା ନହୁଲି ମୟ ମଣି ନାହିଁ ତାର କୁଳ ମୂଳ ପାଉଁଶ ଗୋଳା ପାଗଳ ଜଗ ଭୃକୁତି ସୁପିଳ ଭୂଷଣ କଣି ଗାଗ ଛାଲ କଟି ଦୂର ପାଉ ପୁଣି ବିନା ଦିଗଣ ଅନାଦି ପରମେଶ୍ୱର ବନ୍ଦନ୍ତି ସରଚର ପୂଜା କରନ୍ତି ଯାହାର ଚାରୁ ଚରଣ କାହୁ ଥିଲା ଦାରୁ ଦଣ୍ଡି ଭୟଙ୍କରୀ ରଣଚଣ୍ଡି ବ୍ରହ୍ମାଣ୍ଡ ଦୈତ ଖଣ୍ଡି ନାହିଁ ଶରଣ ଯାଚି ଗୁଞ୍ଜି ଦିଅ ଝିଅକୁ କଳଙ୍କ ଗାଇବାକୁ ଆମ୍ଭ ପୁଅକୁ ଅଖିଳ ଲୋକ ନନ୍ଦିନୀ ହେମ ଶୈଳ ନନ୍ଦିନୀ ଆଗନ ମତ ମଣି ମଣି ପରପଞ୍ଚ
পূজন কলে হিমালয় তন্ডারি বরাম জড়ি বরি শাস্তি দিয়ন্তি তুম্ভকু মুখ মুখরে এ কথারু অপমান বলকা ছিকে আন বিচার কর অপমান সুখ দুঃখরে লেউটিল যাউচু আম্ভে অন্য বরে দিয় কন্যা রতন পরি বিবাহ কালে এমন্ত করি কেতে ইমিত বাক বরণি আগত হুবি পর কন্যা হর গুরি বিধি বিধান অনুসাতে করি পারি Thank you.
Hello.